ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ। ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ତାଙ୍କର ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ସେ ନିଜର ଯୋଗମାୟାରେ ଆବୃତ ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ପୂର୍ଣ୍ଣ ଯୋଗରେ ମଧ୍ୟ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତାଙ୍କର ଶକ୍ତି ଓ ସେହି ଶକ୍ତିର ଜ୍ୟୋତି, ସାମର୍ଥ୍ୟ, ଚେତନା, ଆନନ୍ଦ ସେହି ଆଧାରରେ କାର୍ଯ୍ୟ କରୁଥାନ୍ତି ଏବଂ ଆଧାର ଯେତେବେଳେ ସେସବୁ ପ୍ରତି ଉନ୍ମୁକ୍ତ ହୁଏ ସେତେବେଳେ ତାହା ମଧ୍ୟରେ ସେ ସେହି ସବୁ ଦିବ୍ୟ ବସ୍ତୁକୁ ଢାଳି ଦିଅନ୍ତି ଯଦ୍ୱାରା ସାଧନା ସମ୍ଭବ ହୁଏ। କିନ୍ତୁ ନିମ୍ନ ପ୍ରକୃତି ଯେତେଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ ସେତେଦିନ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ ହୁଏ। ଏହି ବ୍ୟକ୍ତିଗତ ପ୍ରଚେଷ୍ଟା ହେଲା ତ୍ରିବିଧ: ଅଭିପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଅଭିପ୍ସା ହେବା ଉଚିତ ସଦା ଜାଗ୍ରତ, ଅବିରାମ ଓ ଅବିଚ୍ଛିନ୍ନ। ଏହା ସକାଶେ ପ୍ରୟୋଜନ ହେଲା ମନର ଦୃଢ଼ ସଂକଳ୍ପ, ହୃଦୟର ଅନ୍ୱେଷଣ, ପ୍ରାଣସତ୍ତାର ସମ୍ମତି ଆଉ ଦୈହିକ ଚେତନା ଓ ପ୍ରକୃତିକୁ ଉନ୍ମୁକ୍ତ ଓ ନମନୀୟ କରି ଗଢ଼ିବା ନିମିତ୍ତ ସଂକଳ୍ପ। ପ୍ରତ୍ୟାଖ୍ୟାନ ଅପରା ପ୍ରକୃତିର ସକଳ ଗତିବୃତ୍ତିର ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା ଯଦ୍ୱାରା ମନ ନୀରବ ହୁଏ ଏବଂ ଏହି ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟିଏ ମୁକ୍ତ କ୍ଷେତ୍ର। ପ୍ରତ୍ୟାଖ୍ୟାନ କରିବାକୁ ହେବ ପ୍ରାଣ ପ୍ରକୃତିର ବାସନା, ଦାବୀ, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ସତ୍ୟ ପ୍ରତି ବିରୁଦ୍ଧାଚାର ଯଦ୍ୱାରା ଅଚଞ୍ଚଳ, ଉଦାର, ସମର୍ଥ, ସମର୍ପିତ ପ୍ରାଣପୁରୁଷ ମଧ୍ୟରେ ଊର୍ଦ୍ଧ୍ୱରୁ ଦିବ୍ୟ ଶକ୍ତି ଓ ଆନନ୍ଦ ନିଜକୁ ଢାଳି ଦେଇପାରେ। ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ତାମସିକତା ଯଦ୍ୱାରା ସର୍ବଦା ଦିବ୍ୟ ଭାବରେ ବିକାଶଶୀଳ ଶରୀରରେ ଦିବ୍ୟ ଜ୍ୟୋତି, ଶକ୍ତି ଓ ଆନନ୍ଦ ସୁପ୍ରତିଷ୍ଠିତ ହୋଇପାରେ। ସମର୍ପଣ କରିବାକୁ ହେବ ଭଗବାନଙ୍କ ପାଖରେ ଓ ଭାଗବତୀ ଶକ୍ତିଙ୍କ ପାଖରେ ନିଜେ ଯାହା ଓ ନିଜର ଯାହା କିଛି ଅଛି ଏବଂ ନିଜ ଚେତନାର ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୃତ୍ତିକୁ। ସମର୍ପଣ ଓ ଆତ୍ମନିବେଦନ ଯେଉଁ ଅନୁପାତରେ ବୃଦ୍ଧି ପାଏ ସେହି ଅନୁପାତରେ ସାଧକ ସଜ୍ଞାନ ହୋଇଉଠେ ଏବଂ ଅନୁଭବ କରେ ଯେ ତା ମଧ୍ୟରେ ଭାଗବତୀ ଶକ୍ତି ସାଧନା କରୁଛନ୍ତି। ତା ମଧ୍ୟରେ କ୍ରମେ ସେ ନିଜକୁ ବେଶୀ କରି ଢାଳି ଦେଉଛନ୍ତି ଏବଂ ଦିବ୍ୟ ପ୍ରକୃତିର ସ୍ୱାଧୀନତା ଓ ପୂର୍ଣ୍ଣତାର ଭିତ୍ତି ସ୍ଥାପନ କରୁଛନ୍ତି। ଭାଗବତୀ ଶକ୍ତି, ଏହି ଅଚେତନ କ୍ରିୟାଧାରା ସାଧକର ନିଜସ୍ୱ ପ୍ରଚେଷ୍ଟାର ସ୍ଥାନ ଯେତେ ଅଧିକ ପରିମାଣରେ ଅଧିକାର କରିବ ସେତେ ହିଁ ତାର ଉନ୍ନତି ଦ୍ରୁତ ଓ ଯଥାର୍ଥ ହେବ। କିନ୍ତୁ ସମର୍ପଣ ଓ ନିବେଦନ ଯେତେଦିନ ପର୍ଯ୍ୟନ୍ତ ଊର୍ଦ୍ଧ୍ୱ ପ୍ରାନ୍ତରୁ ଅଧଃପ୍ରାନ୍ତ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଏବଂ ସମ୍ପୂର୍ଣ୍ଣ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସର ପ୍ରୟୋଜନ ସେ ପୂର୍ଣ୍ଣ ଭାବେ ଛାଡ଼ିପାରିବ ନାହିଁ। ମନେ ରଖ, ଯେଉଁ ସମର୍ପଣ ସର୍ତ୍ତ ପାଳନ କରିବାକୁ ଚାହେଁ ନାହିଁ ତାହା ତାମସିକ ସମର୍ପଣ। ତାହା ଭଗବାନଙ୍କୁ ଆହ୍ୱାନ କରେ ସବୁକିଛି କରିଦେବେ ବୋଲି ଏବଂ ଚାହେଁ ସକଳ କ୍ଲେଶ ଦ୍ୱନ୍ଦ୍ୱ ଏଡ଼ିଦେଇ ଚାଲିବାକୁ। ଏହା ହେଲା ଆତ୍ମପ୍ରବଞ୍ଚନା। ଏହା ମୁକ୍ତି ଓ ପୂର୍ଣ୍ଣତା ଆଡ଼କୁ ନେଇଯାଏ ନାହିଁ।